ମହିଳାଙ୍କ ପାଇଁ କେଶ ସବୁକିଛି ହୋଇଥାଏ। ମହିଳାଙ୍କ ପାଇଁ କେଶ ହିଁ ତାଙ୍କର ସୌନ୍ଦର୍ଯ୍ୟର ଅନ୍ୟତମ ରହସ୍ୟ। ଭାବନ୍ତୁ, ଜଣେ ମହିଳାଙ୍କ ମୁଣ୍ଡରେ କେଶ ରହିବନି, ତାହେଲେ କ'ଣ ହେବ? କିନ୍ତୁ ଆଜି ଆମେ ଏମିତି ଜଣେ ଯୁବତୀଙ୍କ କଥା କହିବୁ ଯିଏ ଲଣ୍ଡା ହୋଇ ନିଜ କେଶକୁ ଏକ ମହତ୍ କାମ ପାଇଁ ଦାନ କରିଛନ୍ତି। ଏହି ମହତ୍ ପାଇଁ ତାଙ୍କୁ ଯେତେ ପ୍ରଶଂସା କରିଲେ ବି କମ୍ ହେବ। ଆମେ କହୁଛୁ ବାରିପଦା MP ଅଟୋନମସ୍ କଲେଜର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଶ୍ରୁତି ସ୍ୱପ୍ନା। ଶ୍ରୁତି କ୍ୟାନ୍ସର ରୋଗୀଙ୍କ ପାଇଁ ନିଜର ସୁନ୍ଦର କେଶଗୁଡ଼ିକ ଦାନ କରିଛନ୍ତି। ଏଥିରେ ତାଙ୍କର ମନୋବଳ ଭାଙ୍ଗିବା ବଦଳରେ ବରଂ ବଢ଼ିଛି। ନିଜର ଏହି କେଶ ଦାନ କରିବା ପରେ ସେ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, B9 ନ୍ୟୁଜ୍ ଓଡ଼ିଆ।